ସ୍ତ୍ରୀ ରଚିଥିଲା ସ୍ୱାମୀ ଏବଂ ତାଙ୍କ ପରିବାରକୁ ନିପାତ କରିବାର ଷଡ଼ଯନ୍ତ୍ର। ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ଭଲ ପାଇବାର ନାଟକ କରି ବାହା ହେଲା। ଶେଷରେ ମୌକା ଦେଖି ହତ୍ୟା କରିବାକୁ ଜଘନ୍ୟ ଷଡ଼ଯନ୍ତ୍ର ରଚିଥିଲା ଅଭିଯୋଗକାରୀ ଅବିନାଶ ପାୱାରର ଦ୍ୱିତୀୟ ସ୍ତ୍ରୀ ମଞ୍ଜିକା। ମିଛ ପ୍ରେମ ବିବାହ ପରେ ଜଘନ୍ୟ ହତ୍ୟାକାଣ୍ଡ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଗତ ଅକ୍ଟୋବର 29 ତାରିଖ ସୁନ୍ଦରଗଡ଼ ସଦର ଥାନା କରମଣ୍ଡି ଗୀତପଡ଼ା ପଡ଼ିଆରେ ଅସ୍ଥାୟୀ ତମ୍ବୁ ଗାଡ଼ି ରହୁଥିବା ମହାରାଷ୍ଟ୍ର ୱାର୍ଦ୍ଧା ଅଞ୍ଚଳର ଏକ ଯାଯାବର ଗୋଷ୍ଠୀ ଉପରେ ଅନ୍ୟ ଏକ ଯାଯାବର ଗୋଷ୍ଠୀ ଆକ୍ରମଣ କରି ତିନି ଜଣ ମହିଳା ସମେତ ପାଞ୍ଚ ଜଣଙ୍କୁ ହତ୍ୟା କରିବା ଘଟଣାରେ ଆଜି ସୁନ୍ଦରଗଡ଼ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏପରି କିଛି ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ଏବଂ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। କିଛି ବର୍ଷ ପୂର୍ବେ ମଞ୍ଜିକାର ଭାଇ ମନୋଜନ ଗୁଡ଼ାକୁ ମଞ୍ଜିକା ସମ୍ମୁଖରେ ହତ୍ୟା କରିଥିଲା ଅବିନାଶ ପାୱାର। ସେହି ଦିନରୁ ଅବିନାଶକୁ ହତ୍ୟା କରିବା ଯୋଜନା କରି ମଞ୍ଜିକା ଅବିନାଶକୁ ମିଛ ପ୍ରେମ ନିବେଦନ କରି ବାହା ହେଲା। ତା ସହ ରହି ଏକ ଛୁଆ ମଧ୍ୟ ଜନ୍ମ କଲା। ଅନ୍ୟପଟେ ଅବିନାଶ ଅନ୍ୟ ଜଣେ ସକାୟା ବୋସେଲର ସ୍ତ୍ରୀ ସହ ମଧ୍ୟ ଅନୈତିକ ସମ୍ପର୍କ ରଖିଥିଲା, ଯାହାକୁ ନେଇ ସକାୟ ଏବଂ ଅବିନାଶ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ସେପରି ଅନ୍ୟ ଜଣେ ସନ୍ତୋଷ ଭୋସେଲର ମାମୁଁ ଏବଂ ଅକବର ଭୋସେଲର ଶ୍ୱଶୁର ସାମା ରାଧେଶ୍ୟାମ ଭୋସେଲଙ୍କୁ ମଧ୍ୟ 2019 ସେପ୍ଟେମ୍ବର 17 ତାରିଖରେ ହତ୍ୟା କରିଥିଲା। ଏହି ସମସ୍ତ ଘଟଣାକୁ ନେଇ ପ୍ରତିଶୋଧର ନିଆଁରେ ଜଳୁଥିଲେ ମଞ୍ଜିକା, ସକାୟା ଏବଂ ସିତ୍ରା ଓରଫ ଅକବର ପାୱାର। ସୁନ୍ଦରଗଡ଼ ସଦର ଥାନା କରବଣ୍ଡି ଗୀତପଡ଼ାରେ ଅସ୍ଥାୟୀ ଭାବେ ରହୁଥିବା ବେଳେ ଯୋଜନା କରି ମଞ୍ଜିକାର ସୂଚନା ଆଧାରରେ ଗତ ଅକ୍ଟୋବର ମାସ 29 ତାରିଖ ରାତିରେ ସମସ୍ତେ ଶୋଇଥିବା ବେଳେ ଆକ୍ରମଣ କରି ହତ୍ୟା କରିଥିଲା। ନିଶାଣ ଥିଲା ଅବିନାଶଙ୍କ ହତ୍ୟା, କିନ୍ତୁ ଅବିନାଶ ଅଭିଯୁକ୍ତଙ୍କ ଆକ୍ରମଣରେ ଆହତ ହୋଇ ସେଠାରୁ ଖସି ପଳାଇଥିଲା। ପ୍ରତିଶୋଧର ନିଆଁରେ ଜଳୁଥିବା ଆକ୍ରମଣକାରୀଙ୍କ କବଳରୁ ବଞ୍ଚି ନଥିଲେ ଅବିନାଶର ଭଉଣୀ କ୍ଷମା ଭୋସଲେ, ବୟସ 25 ବର୍ଷ, ଭାଇ ସୁଭାଷ ପାୱାର, ବୟସ 23 ବର୍ଷ, ଜେଜେମା କୁନି ପାୱାର, ବୟସ 72 ବର୍ଷ, ମାମୁଁ ଚରଣ କୁମାର, ବୟସ 45 ବର୍ଷ ଏବଂ ମାଇ କାଇଲା କୁମାର, ବୟସ 35 ବର୍ଷ, ତାଙ୍କୁ ହତ୍ୟା କରିଥିଲେ। ଆକ୍ରମଣରେ ଅବିନାଶ ପାୱାରଙ୍କ ସହ ତାଙ୍କ ଝିଅ ମଞ୍ଜୁ ପାୱାର, ବୟସ 10 ବର୍ଷ, ଚରଣ କୁମାରଙ୍କ ପୁଅ ପୀୟୁଷ କୁମାର, ବୟସ 13 ବର୍ଷ, ଝିଅ ଅନିଶା କୁମାର, ବୟସ 12 ବର୍ଷ ଆହତ ହୋଇଥିଲେ। ହତ୍ୟା ପରେ ଅଭିଯୁକ୍ତଙ୍କ ସହ ମଞ୍ଜିକା ଚାରି ଜଣ ଶିଶୁଙ୍କୁ ଧରି ଫେରାର ହୋଇଯାଇଥିଲା। ଏହି ହତ୍ୟା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଯାଯାବର ହତ୍ୟାକାରୀଙ୍କୁ ଧରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ପରିଚୟହୀନ ଯାଯାବର ଗୋଷ୍ଠୀଙ୍କୁ ଠାବ କରି ଧରିବା ପୋଲିସ ପକ୍ଷେ ଅସମ୍ଭବ ଲାଗୁଥିଲା। ତେବେ ପୋଲିସର ପରିଶ୍ରମ ବଳରେ ଛଅ ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇପାରିଛି। ଘଟଣା ପରେ ସଦର ଥାନା ପୋଲିସ ଏ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଭାରତୀୟ ନ୍ୟାୟ ସଂହିତାର ଧାରା 103(1), 118(1)/3(5)ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସର ଟିମ୍ ଟେକ୍ନୋଲୋଜିର ବ୍ୟବହାର କରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲା। ଶେଷରେ 22 ଦିନର ପରିଶ୍ରମ ପରେ କର୍ଣ୍ଣାଟକର ଗଡ଼ାଗ ଜିଲ୍ଲାରୁ ଛଅ ଅଭିଯୁକ୍ତ, ମହାରାଷ୍ଟ୍ର ଅମରାବତୀ ଅଞ୍ଚଳରୁ ସନ୍ତୋଷ ଓରଫ ସନ୍ତୋଷ ଭୋସଲେ, ବୟସ 45 ବର୍ଷ ସହ ତାର ଦୁଇ ପୁଅ ଜଗେଶ ଭୋସଲେ, ବୟସ 25 ବର୍ଷ ଓ ଲାଲେ ଭୋସଲେ, ବୟସ 20 ବର୍ଷ, କର୍ଣ୍ଣାଟକ କୋଡ଼ଗ ଅଞ୍ଚଳର ସୁନୀଲ ପାୱାର, ବୟସ 32 ବର୍ଷ, ମହାରାଷ୍ଟ୍ର ଅମରାବତୀ ଅଞ୍ଚଳ ଦୁଇ ଭାଇ ସିଦ୍ରା ଓରଫ ଅକବର ପାୱାର, ବୟସ 32 ବର୍ଷ ଏବଂ ସୁନୁଗୁଡ଼ ଓରଫ ଇନ୍ତେଶ ପାୱାର, ବୟସ 35 ବର୍ଷ, ତାଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। କର୍ଣ୍ଣାଟକରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଆଜି ତାଙ୍କୁ ଅଦାଲତରେ ହାଜର କରିଛି। ଫୋନ୍ ଟ୍ରାକିଂରୁ କର୍ଣ୍ଣାଟକର କଡ଼ାଗ ଅଞ୍ଚଳ ଅଭିଯୁକ୍ତମାନେ ଆତ୍ମଗୋପନ କରିଥିବା ପୋଲିସ ସୂଚନା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟାଉନ୍ ଥାନା ସବ୍ ଇନ୍ସପେକ୍ଟର ଅନିଲ କୁମାର ସାମଲ ଏବଂ ହେବଗିରି ଥାନା ସବ୍ ଇନ୍ସପେକ୍ଟର ମହେନ୍ଦ୍ର କୁମାର ସାହୁ ସ୍ଥାନୀୟ ପୋଲିସ ସହାୟତାରେ ଗିରଫ କଲା ପରେ ସୁନ୍ଦରଗଡ଼ ପୋଲିସ ଟିମ୍ ଯାଇ ସେଠାରୁ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ସୁନ୍ଦରଗଡ଼ ଆଣିଥିଲା। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ମଞ୍ଜିକା ଏବଂ ସକାୟ ଭୋସଲେ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ଦିବାକର ସୂଚନା ଦେଇଛନ୍ତି। ଅଦାଲତରେ ହାଜର ପରେ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରିବା ପାଇଁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଥିଲା ସଦର ଥାନା ପୋଲିସ। ତେବେ ଅଦାଲତ ରିମାଣ୍ଡ ମଞ୍ଜୁର କରିନଥିବା ବେଳେ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ କାରାଗାରକୁ ପଠାଇ ଦିଆଯାଇଛି। ସୁନ୍ଦରଗଡ଼ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍ 24।